ବ୍ୟବସ୍ଥା ତ ନୂତନ ଭାବରେ ଆମେ ଦାୟିତ୍ୱ ନେଇଛୁ। ପଞ୍ଚାୟତରେ ପାଣ୍ଠି ଅଛି କି ନାହିଁ ଆମେ ତାର ତଦାରଖ କରିବୁ ଏବଂ ଆଉ ତ କର୍ତ୍ତୃପକ୍ଷ ଜଣାଇବା ପାଇଁ ଆମେ ଦୂରଦୃଷ୍ଟି ନେବୁ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଭୁଙ୍ଗିଯୋଡ଼ି ପଞ୍ଚାୟତ ସୁଧିଙ୍ଗା ଉନ୍ନୀତ ଉଚ୍ଚ ବିଦ୍ୟାଳୟର ରୋଷେଇ ଘର କାନ୍ଥ ଲଗାଣ ବର୍ଷା ଯୋଗୁଁ ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ଏହି ଖବର ପାଇ ଭୁଙ୍ଗିଯୋଡ଼ି ପଞ୍ଚାୟତ ସରପଞ୍ଚ ଏସିଆ କହାର ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିବା ସହ କିଭଳି ବିଦ୍ୟାଳୟ ପାଇଁ ନୂତନ ରୋଷେଇ ଘର ନିର୍ମାଣ କରାଯାଇପାରିବ ତାହା ଉପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ସରକାରଙ୍କ ଯୋଜନା ମାଳମାଳ ଥିଲେ ମଧ୍ୟ ସ୍କୁଲ ପାଇଁ ଭଲ ରୋଷେଇ ଘର ଖଣ୍ଡେ ନାହିଁ। ବିଦ୍ୟାଳୟରେ ମୋଟ 233 ଜଣ ଛାତ୍ରଛାତ୍ରୀ ଥିବାବେଳେ ହଷ୍ଟେଲରେ 40 ଜଣ ରହୁଥିବା ବେଳେ ସମସ୍ୟା ରୋଷେଇ ଘର ଥିବାବେଳେ ବାରମ୍ବାର ପଞ୍ଚାୟତଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ହୋଇପାରିନାହିଁ। ନୂତନ ସରପଞ୍ଚକୁ ଏହି ବିଷୟରେ ପଚାରିବାରେ ଆବଶ୍ୟକ ଅର୍ଥ ପଞ୍ଚାୟତ ପାଣ୍ଠିରେ ନଥିବା ହେତୁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଦୃଷ୍ଟି ଆକର୍ଷଣ ଜଣାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ ସେଭେନ। ଏଇ ଘରଟା ଭାଙ୍ଗି ଯାଇଛି, କାଲିଠାରୁ ତ ପ୍ରବଳ ବର୍ଷା ହେଉଛି। ସେ ଦୃଷ୍ଟି ମୁଁ ଖବର ପାଇ ସ୍କୁଲକୁ ଯାଇ ଦେଖିଲି, ସମ୍ପୂର୍ଣ୍ଣ ଭାବରେ ରୋଷେଇ ଘର ଭାଙ୍ଗି ଯାଇଛି। ଯେ ପଞ୍ଚାୟତରେ ଆମ ପାଖରେ ବ୍ୟବସ୍ଥା ତ ନୂତନ ଭାବରେ ଆମେ ଦାୟିତ୍ୱ ନେଇଛୁ। ପଞ୍ଚାୟତରେ ପାଣ୍ଠି ଅଛି କି ନାହିଁ ଆମେ ତାର ତଦାରଖ କରିବୁ ଏବଂ ଆଉ ତ କର୍ତ୍ତୃପକ୍ଷ ଜଣାଇବା ପାଇଁ ଆମେ